ନମସ୍କାର, ମୁଁ ସୂର୍ୟା। ପୁଣି ଥରେ ଆପଣମାନଙ୍କୁ ମୋର କବିତା ପ୍ରକୋଷ୍ଠରେ ସ୍ୱାଗତ। ଆଜିର କବିତା ହେଉଛି ମାତୃ ଦିବସ। ଆଜିର କବିତା ହେଉଛି ମାତୃ ଦିବସ। ଗର୍ଜନକାରିଣୀ, ପାପ ସଂହାରିଣୀ, ଦୁର୍ଗତିନାଶିନୀ ଦୁର୍ଗା ମା, ତୁ ଯେବେ ଏ ସଂସାରକୁ ପଦାର୍ପଣ କରିଥିଲୁ, ତୋ ପାଖରେ, ତୋ ହସ୍ତରେ କିଛି ନଥିଲା ମା, ତୋ ହସ୍ତରେ କିଛି ନଥିଲା। ତୁ ତିଆରି କରିଥିବା ଏ ପୃଥିବୀ, ଏ ଦୁନିଆ ତୋତେ ଅନ୍ଧାର ଲାଗୁଥିଲା ମା, ତୋତେ ଅନ୍ଧାର ଲାଗୁଥିଲା। ତୁମକୁ ଏ ପୃଥିବୀରେ ଏକୁଟିଆ ଲାଗୁଥିଲା। ଭାବନା ଥିଲା ଅତୁଲ୍ୟ ପୃଥିବୀ ସୃଷ୍ଟି କରିଛ, ଅତୁଲ୍ୟ ପୃଥିବୀ ସୃଷ୍ଟି କରିଛ। କ୍ଷୁଦ୍ର କ୍ଷୁଦ୍ର ବିପ୍ଳବୀ, କ୍ଷୁଦ୍ର କ୍ଷୁଦ୍ର ପଶୁରାଜ, କ୍ଷୁଦ୍ର କ୍ଷୁଦ୍ର ହସ୍ତି ନିର୍ମାଣ କରିଥିଲ ମା, ନିର୍ମାଣ କରିଥିଲ। ଅତୁଲ୍ୟ 55 କୋଟି ଜୀବ ସୃଷ୍ଟି କରିଥିଲ ମା, ଅତୁଲ୍ୟ 55 କୋଟି ଜୀବ ସୃଷ୍ଟି କରିଥିଲ। ସମାପ୍ତି ଭାବନାରେ ମଣିଷ ସୃଷ୍ଟି କରିଥିଲ। 56 କୋଟି ଜୀବଜନ୍ତୁ ମଧ୍ୟରେ ସର୍ବଶ୍ରେଷ୍ଠ ମଣିଷ ଜାତିକୁ କରିଥିଲ ମା, ସର୍ବଶ୍ରେଷ୍ଠ ମଣିଷ ଜାତିକୁ କରିଥିଲ। ସେଇ ଦିନଠୁ ମଣିଷ ଏ ଦୁନିଆରେ ବଞ୍ଚିବା ଶିଖିଥିଲା। ଖାଇବା, ପିଇବା, କଥା କହି ଶିଖିଥିଲା ମା, କଥା କହି ଶିଖିଥିଲା। ମଣିଷ ତୋ ପାଇଁ ଗୋଟିଏ ଗୀତ ଗାଉଥିଲା, ଗୋଟିଏ ଗୀତ ଗାଉଥିଲା। ଜନ୍ମଦାୟିନୀ ମାଟା ତୁ ମୋର ଧରାଧାମ ଅବତରଣୀ, ତୋ ପାଇଁ ଏ ଶରୀର ମାଲୋ, ତୋ ପାଇଁ ଏ ଜୀବନୀ, ତୋ ପାଇଁ ଏ ଜୀବନୀ। ସେଇ ଦିନଠୁ ମଣିଷ ତୋ ଜନ୍ମ ଦିବସ ପାଳନ କରି ଚାଲିଛି ମା, ଜନ୍ମ ଦିବସ ପାଳନ କରି ଚାଲିଛି।